Ρόδινος Φόλμαρα. Άντε να γκρόβει τώρα. Μόξερα από το. Τώρα, τώρα, τώρα. শ্রীকৃষ্ণ পুত্র সাম্ব সাম্ব কন্যাকে চোরি করে নিয়ে বুঝছি ভাই অবদুর্য ভাই চলো তবে তোতাও করো শিষ্য চলন্তু ভাই চলো ପଟେ ଭାରତର ସୈନ୍ୟଦଳ ଯେ ଯାହା ଅସ୍ତ୍ର ଶସ୍ତ୍ର ଧରି ଆମରି ବିରୁଦ୍ଧେ ପଥରୁଦ୍ଧ କରିବାକୁ ଛୁଟି ଆସନ୍ତି ସ୍ୱାମୀ ଆଉ ମୁକ୍ତି ନାହିଁ ସ୍ୱାମୀ ପିତୃବୃକ୍ଷ ଦୁଃଶାସନ ଦନ୍ତି ମୁଖେ ଶୃଦଳ ପରି ଛୁଟି ଆସନ୍ତି ନିଶ୍ଚୟ ସେ ତୁମକୁ ନିର୍ଜନ କୋଠରୀରେ ଦେବେ ଆତ୍ମବଳି ଆସନ୍ତୁ ସ୍ୱାମୀ ଆମେ ତୁମେ କେଉଁଠି ଗୋପନେ ରଖିଯିବା ଜୟ ପାରିବୁ ନାହିଁ କୃତଜ୍ଞ ସମ୍ଭ ଦୁଶାସନ ଦୁଃଖ ଦୁଷ୍ଟତା କରି ପଥ ଦୁଧାଣକି ମୋର ବୀର କାର୍ଯ୍ୟ ନେ ଡରିଯିବ ନାହିଁ କୃଷ୍ଣପୁତ୍ର ସମ୍ଭ ମରିବା ପୂର୍ବରୁ ନିଜ ବଞ୍ଚିବାକୁ ତେବେ ପରୀକ୍ଷା ଦିଅ ରେ ମୂର୍ଖ ପରୀକ୍ଷା ଦିଅ
स्वामी को मोर किसी भूल नही जदि मारिबार अछि मति मारंतु कौन कौन को सहित युद्ध करबो क्षत्रिय कन्या स्वामी को एकादश्य जंत्रणा बरदास्त करी पारे ना स्वामी का मर्यादा ठारु काकांक मर्यादा बेसी नुह तेजी मो चिर जीवन साथी चिर जीवन साथी खरा
विशेष प्रहार देवा विजय नुहे कृतघ्न सांबकु ग्राम देवी निकटे बलिदान प्रदान कर बाबा
ସ୍ୱାମୀକୁ ମୋର ଆଉ ମାର ନାହିଁ, ମତେ ପଛେ କିଏ ଜୀବନରୁ ମାରିଦିଅ ବାବା, ସ୍ୱାମୀକୁ ମୋର ଆଉ ମାର ନାହିଁ। ତସ୍କର ଗ୍ରାମ ଦେବତୀ ନିକଟେ ବଳିଦାନ ହେବ। ଓହୋ, ଗ୍ରାମ ଦେବତୀ ନିକଟେ ବଳିଦାନ ହେବ। ଆସ ଜୀବନ ଧନ କରି ମୋତେ ଏଠି କର, ତୁମେ ମୋର ଜୀବନ ତୁମେ ମୋର ପ୍ରାଣ ଜୀବନ ଦେବି ମୋ ଜାନ। କନ୍ୟା ହୋଇ ଗୋଟାଏ ବାର ବିଟଳ ଶିଶୁ ଅଙ୍ଗ ଅର୍ପଣ କଲୁ, ମୋର ଏକମାତ୍ର ଅଲିଆଳି ଝିଅଟିକୁ ଏପରି କଠୋର ଦଣ୍ଡ କିପରି ପ୍ରଦାନ କରୁଛନ୍ତି। ଛାଡ଼ି ଦିଅ ରାଣୀ, ଦିଅ ରାଣୀ, ଦିଅ ରାଣୀ, ଚନ୍ଦ୍ରାବତୀକୁ ଛାଡ଼ି ଦିଅ, ଏ କୁଳ କଳଙ୍କିନି ଲଗାଇ ଦେଇଛି ମୋର କୁଳରେ କଳଙ୍କରେ କଳଙ୍କରେ। ସ୍ୱାମୀ, ଏହା ତ ସ୍ୱାଭାବିକ, ପୃଥିବୀର ଯେକୌଣସି କନ୍ୟା ନିଜର ଯୌବନ ଅବସ୍ଥାକୁ ଆସିଲି ତାର ବିଭିନ୍ନ ପ୍ରକାର ଭୁଲ ହୁଏ, ତା ବୋଲି ଆପଣ ଏପରି କଠୋର ଦଣ୍ଡରେ ଦଣ୍ଡିତ କରିବେ ସ୍ୱାମୀ? ବୋଧହୁଏ କନ୍ୟାର ଜନନୀ ବେଦନା ଭରି ଉଠୁଛି। ସ୍ୱାମୀ, ଦଶ ମାସ ଦଶ ଦିନ ଗର୍ଭରେ ଧରି ବହୁ କଷ୍ଟ ଯନ୍ତ୍ରଣା ସହ୍ୟ କରି ତାକୁ ଜନ୍ମ ଦେଇ ପାଳି ପଶି ଛୋଟରୁ ବଡ଼ କରିଛି ସ୍ୱାମୀ, କିନ୍ତୁ କିନ୍ତୁ ଆଜି ଯେତେବେଳେ ଆପଣ ଏପରି କଷ୍ଟ ଦେଉଛନ୍ତି ତେବେ କୁହନ୍ତୁ ସ୍ୱାମୀ, କେଉଁ ମା ଏପରି କଷ୍ଟ ଝିଅର ସହ୍ୟ କରିପାରିବ? ନା ସ୍ୱାମୀ, ଦୟାକରି
दया करे मो स्वामी को मो झी को एपर दंड दिंतु ना स्वामी एपर दंड दिंतु ना तुम्हें भिक्षा अवलंबन कल महामणि आज कहारी को मारी जदि मार पचके चंद्रावती को मार मोर मार नही बाबा मा को मोर मार नही मारंतु नही बाबा मारो ना मारो
चाहे मात्र निजर आत्मा